ভিন্ন কর্তব্য ঠাকুরে পঞ্চদেবতাভ্য ঝিও না হল ইশিকা নাম্নি কন্যা তস্য পিতৃহ তন্মে মন শ্রী শিব সংকল্পতি রেণুকাম শিবরা ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟ ମାଇକ୍ ଟେଷ୍ଟ ମୁଁ ପବନ ହେଉଛି ବହୁତ ଜୋର ସେଥିପାଇଁକା ମୁଁ ଆଉ ମୋତେ ଏଇଠି ବସିବାର ଅଛି ମୁଁ ସେଥିପାଇଁ ଇୟରଫୋନ୍ ଲଗେଇକିରି ଭିଡ଼ିଓଟା କରୁଛି ଆଉ ଆମର ଯେତେବେଳେ ମାଇକ୍ ଯାଏ ନା କଲ୍ରେ ମାନେ ଆମ ଟେଣ୍ଟର ତ ସେଠି ଭାଇ କି ଯେଉଁ ପିଲାମାନେ ସବୁ ଯାଇଥାନ୍ତି ଏଣ୍ଡ ଟେଷ୍ଟ କରନ୍ତି ହ୍ୟାଲୋ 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 ମାଇକ୍ ଟେଷ୍ଟ ମାଇକ୍ ଟେଷ୍ଟ ତ ମୁଁ ମାଇକ୍ ଟେଷ୍ଟ କରୁଛି ଆପଣମାନଙ୍କୁ ସୁବୁଝିନାନେ କହିବେ ତ କ'ଣ କହୁଛି କହିଲେ ବହୁତ ଜଣଙ୍କର ଏଇ କ୍ୱେଶ୍ଚିନ୍ ଏଇ ମେସେଜେସ୍ ବହୁତ ଲେନେ ଆସୁଥିଲା ତ ମୁଁ ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି ଦେଖିଲେ ଲିସା ଝିଅର ଏକୋଇଶିଆ ଆମ ଲିଚିର ଏକୋଇଶିଆ ପୂଜା ଆକ୍ଚୁଆଲି କଥା କ'ଣ କହିଲେ ନା ଲିଚିର ଏକୋଇଶିଆ ହେଲା ଏପ୍ରିଲ 3 କିମ୍ବା 4 ଏମିତି ଏ ଦୁଇଟାରୁ ଗୋଟେ ଡେଟ୍ରେ ଏପ୍ରିଲ 3 କିମ୍ବା 4 ମାର୍ଚ୍ଚ 14 ତ ତା'ର ଜନ୍ମ ହୋଇଥିଲା ମାର୍ଚ୍ଚ 14 ସଂକ୍ରାନ୍ତି ଦିନ ତ ଏପ୍ରିଲ 3 କି 4 ତ ସେତେବେଳେ ମୁଁ ଗାଁରେ ଥିଲି ଏପ୍ରିଲ 3 ଆସି ପହଞ୍ଚିଲି ମୁଁ ବି ଟିକେ ଭାବିଲି ଯେ ତା'ର ଏକୋଇଶିଆ ହେବ ଯିବା ମୁଁ ବି ଭାବିଥିଲି ଆପଣମାନେ ତ ଭାବିଛନ୍ତି ଯେ ଚିନୁ ତା'ର ଏକୋଇଶିଆ ଲିଚିର ହେଲାନି କି ଆଉ ଗଲେ କି ନାହିଁ କାହିଁ ଭିଡ଼ିଓ ସେୟାର କଲେନି କିଛି କାହିଁକି ଅପଡ଼େଟ୍ ଦେଲେନି ଆଉ ତ ମୁଁ ବି ସେଇଆ ଭାବିଥିଲି ଯେ ମୁଁ ଜଲ୍ଦି ଜଲ୍ଦି ଗାଁରୁ ପଳେଇ ଆସେ ଆଉ ମୁଁ ଯିବି ଆଉ ଲିଚିର ଏକୋଇଶିଆକୁ ମୁଁ ବି ଏଇଆ ଭାବିଥିଲି ଏକ୍ସାଇଟେଡ଼୍ ବି ଥିଲି ତା'ର ହେବ ବୋଲି ଏକୋଇଶିଆ ଆମ ଲିଚିର ତ ସମସ୍ତେ ଯେଉଁ ଯାହା ହେଲେ ଗୋଟେ ଫଙ୍କସନ୍ ଘରର ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି ସେମିତି ମୁଁ ବି ଥିଲି ଏକ୍ସାଇଟେଡ଼୍ ମୁଁ ଗାଁରୁ ଦୂରଦୂରୀ ପଳେଇ ଆସିଲି ଭାବିଥିଲି ନାଇଁ ହେବନି ନାଇଁ ହେବ ଏମିତି ଭାବୁଥିଲି ସେଇ ଜଷ୍ଟ ତା ପୂର୍ବରୁ ମୁଁ ଜାଣିଲି ଯେ ତା'ର ଏକୋଇଶିଆ ସେତେବେଳକୁ ତ ଷ୍ଟାର୍ଟିଂ ହେଲା ଏ ଯେଉଁ କରୋନା ସିଚୁଏସନ୍ ସବୁ ଖରାପ ହେଇଗଲା ମଝିରେ ଯାହା 2-3 ମାସ ଟିକିଏ କ'ଣ ଭଲ ଥିଲା ତା'ପରେ ତ ଖରାପ ହେଇଗଲା ଆଉ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଥିଲି ଯେ ଲିସାର ମାନେ ଭଉଣୀର ଶ୍ୱଶୁର ତାଙ୍କ ଦେହ ବହୁତ ଖରାପ ସିରିୟସ୍ କଣ୍ଡିସନ୍ ଏବେ ଯାକେ ବି ସେମିତି ଅଛନ୍ତି ବେଡ଼୍ରେ ଟିକିଏ ଟିକିଏ ଚାଲୁଛନ୍ତି ତାଙ୍କ ହାତ ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍ ମାନେ ମୁଭମେଣ୍ଟ ହେଉନି କାମ କରୁନି ତାଙ୍କର ବ୍ରେନ୍ କ୍ଲଟ୍ କରିଥିଲା ଆଉ ତାଙ୍କର ଷ୍ଟ୍ରୋକ୍ ଦେଇନଥିଲା ବ୍ରେନ୍ରେ ଯେଉଁ କ୍ଲଟ୍ କରିଯାଏ ବ୍ଲଡ଼୍ ନା କ'ଣ ସେଇଟା ହେଇଥିଲା ଯାଇକିରି ସେ କେଉଁ ହସ୍ପିଟାଲରେ ମୋର ମନେ ପଡ଼ୁନି ଏବେ ସବୁକିଛି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଥିଲି ଆଡ଼ମିଟ୍ ହେଇଥିଲେ କିଛି ଦିନ ଆଉ ଜଷ୍ଟ ଘରକୁ ଆସିଛନ୍ତି କି ନାହିଁ ଏହାର ଲେବର୍ ପେନ୍ ହେଲା ଆଉ ଲିଚି ଆସିଗଲା ଲିଚି ତା'ର ଡେଟ୍ ଥିଲା 2-4 ଦିନ କି 8 ଦିନ ଖଣ୍ଡେ ମାର୍ଚ୍ଚ ଲାଷ୍ଟ ଥିଲା ହଁ 15 ଦିନ ମାର୍ଚ୍ଚ ଲାଷ୍ଟ ଥିଲା ସେ 15 ଦିନ ପୂର୍ବରୁ ଲିଚି ଆସିଗଲା ତ ଯାହା ହଉ ଛୁଆଟା ଆସିଲା ବହୁତ ଖୁସି ଲାଗିଲା ସମସ୍ତେ ଖୁସି ହେଇଗଲୁ ଆମେ ମାନେ ଏକ୍ସାଇଟେଡ଼୍ ହେଇକି ଥିଲୁ ଆଉ ଲିଚି ଜାଣିଛନ୍ତି ନା ଗୋଟେ କଥା ପୁରା ତା ମାଆର ଫେସ୍ ତା ମାଆ ଛୋଟବେଳେ ଏମିତି ପୁରା ଡିଟୋ ସେମ୍ ଟୁ ସେମ୍ ଏମିତି ତା'ର ହେୟାର୍ ଷ୍ଟାଇଲ୍ ବି ଏମିତି ଥିଲା ମୁଁ ଯେବେ ତା ଫଟୋ ଦେଖୁଛି ଆଉ ତାକୁ 2 ମନ୍ଥ ହେଇଗଲାଣି ୟା ଭିତରେ ୟା ଭିତରେ 2 ମନ୍ଥ ଲିଚିକୁ ହେଇଗଲାଣି କିନ୍ତୁ ମୁଁ ଏଯାକି ଆପଣମାନଙ୍କ ସହିତ ସେୟାର କରିଛି ତା ଏକୋଇଶିଆ କଥାଟା ମୁଁ କେଉଁଠୁ କେଉଁଠୁ କଥା ପୁରୁଛି ହଁ ମୁଁ ଗାଁରୁ ଦୌଡ଼ିକି ପଳେଇ ଆସିଲି ଆଉ ତା'ପରେ ସେଇ ତ ଆସୁ ଆସୁ 2 ଦିନ ଦିନେ ବୋଧେ 4 ତାରିଖରେ ହେଇଛି ମୁଁ 3 ତାରିଖରେ ଗାଁରୁ ପଳେଇ ଆସିଲି ତ 4 ତାରିଖ ଦିନ ମୁଁ ରାତି ଆଡ଼କୁ କି 5 ତାରିଖ ଆଡ଼କୁ ରାତି ଦେଖିଲି ଯେ ଷ୍ଟାଟସ୍ ଲିଚିର ଏକୋଇଶିଆ ତା'ପରେ ମୁଁ ସେଇଠୁ ବୁଝିଗଲି ତା'ପରେ ଆମେ ଆଗରୁ କଥାବାର୍ତ୍ତା ବି ହେଇଥିଲୁ ଯେ ଶ୍ୱଶୁରଙ୍କ ପାଇଁ ତା'ର ଶ୍ୱଶୁରଙ୍କ ପାଇଁ ମଉସାଙ୍କ ପାଇଁ ହେବନି ତା'ର ଏକୋଇଶିଆ ବୋଲି ମାନେ ଭୋଜି ଏକୋଇଶିଆଟା ତ ଘରେ ପୂଜା ହେବ ମାନେ ଯେଉଁ ରିଲେଟିଭ୍ ସର୍କଲ୍ ଡକେଇ ଡାକିକିରି ଯେଉଁ ଫଙ୍କସନ୍ଟା କରିବାଟା ଫଙ୍କସନ୍ଟା ହେବନି ବୋଲି ତାଙ୍କ ସମସ୍ତଙ୍କ ମନ ଖରାପ ଥିଲା ମଉସାଙ୍କ ପାଇଁକା ଆଉ ମାନେ ବହୁତ ହି ଖରାପ ଥିଲା ସେତେବେଳେ କଣ୍ଡିସନ୍ ଏବେ ତ ଘରକୁ ଆସିଗଲେଣି ଯାହା ହେଉ ଯେମିତି ଆଖି ଆଗରେ ଅଛନ୍ତି ବେଡ଼୍ରେ ଅଛନ୍ତି ସେଇ କିନ୍ତୁ ଆଖି ଆଗରେ ଟିକିଏ କଣ୍ଡିସନ୍ସ ଭଲ ଅଛି ହେଲେ ହାତ ଗୋଡ଼ ଚାଲୁନି ତାଙ୍କୁ ଦରକାର ଜଣେ ତାଙ୍କ ପାଖରେ ସେବା କରିବା
ତ ସେଇ ସେଇ ମନ ଦୁଃଖରେ ସମସ୍ତେ ଥିଲେ, ଝିଅ ଆସିଗଲା ଖୁସି ପ୍ଲସ୍ ସେପଟରେ ମନ ଦୁଃଖ ବି। ତ ମନା କରୁଥିଲେ ତାଙ୍କର ସମସ୍ତେ ଯେ କରିବାନି, ମାନେ ଫଙ୍କସନ୍ କରିବାନି। ତାପରେ ଏଇସବୁ ମନାମନି ଭିତରେ ପୁଣି ଫାଇନାଲ୍ କରିଥିଲେ ଯେ ହଁ ଆମେ ଫଙ୍କସନ୍ କରିବା, ଆଉ ଏକୁ ମନ୍ଦିରରେ ଫାଇନାଲ୍ କରିଥିଲେ ଯେ ଭୋଜି ଭାତ କରିବା ପାଇଁକା ସବୁ ହେଇଥିଲା। ଇଏ ତ ନ୍ୟୁଜ୍ ଅପଡ଼େଟ୍ ଆସିଗଲା କରୋନାର, ଆଉ ଯେ ଏତିକି ଲୋକ ଆଲାଉ ଆଉ ଏତିକି ଲୋକ ଆଲାଉ ନୁହେଁ, ଆଉ ଯେମିତିକି 50 ଲୋକ ଏଇଭଳିଆ। ତ ଏଇ ଭିତରେ କିଛି କିଛି ଲୋକ କରୁଛନ୍ତି, କିଛି କିଛି ଲୋକ ଭାବୁଛନ୍ତି ଆମେ 50କୁ ଡାକିବୁ ଆଉ ବାକି କୁଆଡ଼େ ଯିବେ, ଏଇଟା ସତ କଥା, ଏଇଟା ଟ୍ରୁ। ଆଉ ବାକିଙ୍କର ଯାହାର ମନ ଦୁଃଖ ହେବ କେମିତି, ତ ଏଇଟା ପସିବୁଲ୍ ନାହିଁ। ତା'ପରେ ଝିଅ ଘର ଏଇଠି, ପ୍ଲସ୍ ପୁଅ ଝିଅ ଏଇଠି, ଛୋଟବେଳୁ ତା'ର ପାଠପଢ଼ା ସ୍କୁଲିଂ ତାଙ୍କର ଏଇଠି, ସବୁକିଛି ପୁଅ ବି ଏଇଠି, ତ କେତେ ଫ୍ରେଣ୍ଡ ସର୍କଲ୍ ରିଲେଟିଭ୍ କେତେ ବାହାରିବେ କହିଲେ, ଆଉ କାହାକୁ ଡାକିବେ କାହାକୁ ଡକେଇବେନି, କେତେ ମନ ଦୁଃଖ ହେବ। ତ ସେଥିପାଇଁ ନ କରିବାଟା ଭଲ, ମୁଁ ବି ସେଇଆ କହେ ଯେ ସେମିତି ଖାଲି। ତ ଫାଇନାଲି ଲିଚିର ଏକୋଇଶିଆ ହେଲା, ଘରେ ପୂଜାଟା ହେଲା, ମାମୁ ଘର ପ୍ଲସ୍ ତା ଶାଶୁ ଘର ମିଶିକିରି ପୂଜା କରିଦେଇଥିଲେ। ଯେମିତି ଫଟୋ ସେୟାର କରିଛି, ଭିଡ଼ିଓ ସେୟାର କରିଛି, ମୋତେ ଆପଣମାନଙ୍କର ଏତେ ସାରା ମେସେଜେସ୍ ଆସୁଥିଲା ଯେ ଏତେ ସାରା ମେସେଜ୍ ଆସୁଥିଲା, ମୁଁ ଭାବୁଥିଲି ଯେ ସେୟାର କରିଦେବି, କିନ୍ତୁ ଆ ଭିତରେ ମୋ ପାଇଁ ଅଲଗା ଅଲଗା ବ୍ଲଗ୍ ସବୁ ରହୁଥିଲା ଆଉ ମୁଁ ସେୟାର କରିପାରୁନଥିଲି। ତା'ପରେ ଭାବିଲି ମୁଁ ଲିସାକୁ କିଛି ପିକ୍ସ ମଗେଇବି, ଆଉ ଭିଡ଼ିଓ କିଛି ଯଦି ସେ ବନେଇଥିବ, ବନାନ୍ତି ସମସ୍ତେ ଭିଡ଼ିଓ ମେମୋରେବୁଲ ପାଇଁ, ଆଉ ମୁଁ କାଳେ ମଗେଇବି ତା'ପରେ ସେୟାର କରିବି, କିନ୍ତୁ ମଗେଇବି ମଗେଇବି। ମୁଁ ଏତେ ଫ୍ୟାମିଲିରେ ବ୍ୟସ୍ତ ରହୁଥିଲି, ନଣନ୍ଦ ଆସିଥିଲେ ଆଉ ତାଙ୍କ ଖବର ବୁଝିବା, ତା'ପରେ ମୋର ଦେହ ପେହ ଭଲ ନଥିଲା ଗାଁରୁ ଆସିଲା ପରେ, କେତେ ଦିନ ମୋତେ ଲାଗିଲା ଭଲ ହେବାକୁ, ତା'ପରେ ବୋଉ, ତା'ପରେ ଏମିତି ଏମିତି ବ୍ୟସ୍ତରେ ରହିଗଲି। ଆପଣମାନଙ୍କ କଥାର କମେଣ୍ଟରେ କହିଦେଇଛି କେତେ ଜଣଙ୍କୁ ଯେ ଏମିତି କିଛି, ଆଉ କିନ୍ତୁ ସବୁ ସେୟାର କରିପାରିନି। ତ ଫାଇନାଲି ଆଜି କହୁଛି ଯେ ତାର ଏକୋଇଶ ଆମେ କେହି କେହି ଆଟେଣ୍ଡ କରିପାରିଲେନି, ଓନ୍ଲି ମାମୁଁ ଘର ପ୍ଲସ୍ ଜେଜେ ଘର ମିଶିକିରି କରିଦେଲେ ଘରେ, ମାନେ 7-8 ଜଣ ଭିତରେ, ଏତିକି 7-8 ଜଣ ମାତ୍ର। ଆଉ ତା ନାଁ ଫାଇନାଲି ଲିଚିର ଦିଆହେଲା, ଲିଚି ତ ଦିଆହେଲା, ତା'ର ପେଟ୍ ନେମ୍ ଗେଲା ନେମ୍ ଦିଆହେଲା ତା'ର ଲିଚି। ଆଉ ତା'ର ଭଲ ନାଁ ଦିଆହେଇଛି ଏସିକା, ଇସିକା ତା ମାମା ସ୍ପେଲିଂ ମୋତେ ଦେଇଛି ଯେ ଇରୁ, ମୁଁ ଭାବୁଛି ଇସିକା କି ଏସିକା, ଏମିତି ଇସିକା ହବ ସାର୍, ଇସିକା ବଢ଼ିଆ ନାଁଟା, ମୁଁ ବଢ଼ିଆ ନାଁ ଦେଇଛ ଆଉ ଇସିକା ତା। ମୁଁ ବି ପଚାରିନି, ଆଜି ଜଣେ ପଚାରିଛନ୍ତି ଯେ ଦେବୀ ମହାନ୍ତି, ହ୍ୟାଲୋ ଦେବୀ, ସେ ପଚାରିଛନ୍ତି ଯେ ଏ ଲିଚିର ଏକୋଇଶିଆ ହେଲା ଆଉ ତା'ର ନାଁ କ'ଣ ଦିଆହେଲା, ଏକୋଇଶିଆରେ ହେଲା କି ନାହିଁ, ଅପଡ଼େଟ୍ କିଛି ନାହିଁ। ତ ମୁଁ କହିଲି ହଁ, ମୁଁ ତା'ପରେ ଫାଇନାଲି ସାଙ୍ଗେ ସାଙ୍ଗେ ତୁରନ୍ତ ପଚାରିଲି, ମୁଁ କହିଲି ଆରେ ଝିଅର କ'ଣ ନାଁ ଦେଲ ଏକୋଇଶିଆରେ, ନା ଏସିକା ଇସିକା, ମୁଁ କହିଲି ବଢ଼ିଆ ନାଁ। ତ ତୁରନ୍ତ ମୁଁ ଭିଡ଼ିଓ ମଗେଇଲି, ତ ତୁରନ୍ତ ମୁଁ ଭିଡ଼ିଓ ମଗେଇଲି, ଫଟୋସ୍ ମଗେଇଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ ଏମିତି ମଗେଇ ମଗେଇ ସେୟାର କଲି, ତ ଆପଣମାନେ ଲାଇକ୍ କରିବେ କି ନାହିଁ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ତ ହାଲ ମାନେ ହାଲଚାଲ ହେଲା, ଇଏ ସବୁ ମ୍ୟାଡ଼ାମ୍ ଏଇଠି ଆସୁନ, ମ୍ୟାଡ଼ାମ୍ ଆସ, ମ୍ୟାଡ଼ାମ୍ ଏଇଠି ସିମେଇ ପେଟେ ଖାଇସାରିଲେଣି, ସିମେଇ କ୍ଷୀରି ଖାଇସାରିଲେଣି, ଆଉ ରାମାୟଣ ଦେଖୁଛି। ମାଇ ଗଡ଼୍, ମୋ ଝିଅର ମାନେ କ'ଣ କହିବି ଆଦତ, ମୁଁ ଭଲ ପାଏ ସତ କଥା କହିବାକୁ ଗଲେ, ମୁଁ ଏତେଟା ଭଲ ପାଏ ନା ପୌରାଣିକ ସିରିଏଲ୍ସ, ତ ମୋ ଝିଅ କିନ୍ତୁ ଅପୋଜିଟ୍ ରାମାୟଣ ପିଇଯାଉଛି, ଲାଇକ୍ ପାପା ପାପା ବେଟା ଏମିତିଆ, ପାପା ବେଟି ଏମିତି, ତ ରାମାୟଣ ଦେଖୁଛି ସେ, ଆଉ ସମସ୍ତେ ଏସି ଲଗେଇ ସେ ଘରେ ଚିଲ୍ ମାଜାନି, ଆମେ ହଜବେଣ୍ଡ ୱାଇଫ୍ ଗଛର କେୟାର କରିବା, ବାଲକୋନିରେ ବସିବା, ଡେଇଁବା, କିରକିରି ହେବା, ଏଇଆ ତ କ'ଣ, ଆଉ ଏ ସମୟ ଆଉ କ'ଣ, କିରକିରି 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 ହେବା ଛଡ଼ା ଆଉ କିଛି ନାହିଁ, ଏ ଟାଇମ୍ରେ କିରକିରି କିରକିରି ହେଇକି ଟାଇମ୍ ପାସ୍ କରାଉଛୁ। ତ ଚାଲନ୍ତୁ, ଆମର ଆଜି ମମିଜୀଙ୍କୁ ଆଜି ଗୋଟେ ନୂଆ ଆଇଟମ୍ ଚଖେଇବାର ଅଛି, ଖୁଆଇବାର ଅଛି, ସେ ସବୁର ପ୍ରିପାରେସନ୍ କରିବୁ ଆଉ ଟିକେ ଗଲେ, ଚାହା ପାଣି ହେଇଯାଉ, ତା'ପରେ ମମିଜୀ ଆଜି ଖାଇବେ ଗୋଟେ ନୂଆ ଆଇଟମ୍, ତାଙ୍କୁ ଚଖେଇବାର ଅଛି, ଦେଖିବା କ'ଣ ହେଉଛି। ଏ ରହିଲା ଆମ ଲିଚିର ଏକୋଇଶିଆର ଅପଡ଼େଟ୍, ଲିଚି ପୁରା ତା ମାଆର ଫେସ୍ ପୁରା ଛିଣ୍ଡେଇ ଆଣିଛି, ତା ମାଆର ପୁରା ଡଲ୍ ଆଉ ପୁରା ତା ମାଆର ଫେସ୍ ଛିଣ୍ଡେଇ ଆଣିଛି, ତା ମାଆ ଛୋଟବେଳେ ଏମିତି ହେୟାର କରିକି ପୁରା ଏମିତି, ଗୋଟେ ଫଟୋ ଅଛି। ତ ଚାଲନ୍ତୁ ମୁଁ ପ୍ରିପାରେସନ୍ କରେ ମମିଜୀଙ୍କ ପାଇଁ, ତା'ପରେ ଆମେ ମିଶିବା। ମୋତେ ଟିକେ ମାଆ ଯେମିତି ଶାଢ଼ୀ ପିନ୍ଧେ ଟିକେ ସେରେ ପିନ୍ଧେଇଦେ, ସେ ମୋତେ କାର୍ଟୁନ୍ କରିକି ଦିଏ, ବୋଉ ଯଦି ଶାଢୀ ପିନ୍ଧେନି ମତେ ସେମିତି ଆସେନି, ମୋ ବୋଉ ବି ସେମିତି ପିନ୍ଧେ ମତେ ଆସେନି, ମୁଁ କହିଲି ଆଉ ବୈଶାଖୀ ଟିକେ ମା ଯଦି ପିନ୍ଧି ଆସିଲେ ତତେ ଆସିବ ନା, ହଁ ବଡ ହଁ ମାରିଦେଲା, ମୁଁ ମତେ ପିନ୍ଧେଇଦେ ସନ୍ଧ୍ୟା ଦେବି, ମୁଁ ପିନ୍ଧେଇ ଦେଇଛି ଆଉ ବୋଉ ଆଉ କହିଲି ଆଜି ଟିକେ ଶାଶୁ ମାଙ୍କ ନେଇଛନ୍ତି ବେଳକୁ ଦେଖା କାର୍ଟୁନ କାର୍ଟୁନ କରିଛି, ଆପଣମାନେ ଯେତେ ହସିବା କଥା ହସନ୍ତୁ, ମୋର ହାତ ଲାଗିଲା, ମୁଁ କହିଲି ହଉ ସନ୍ଧ୍ୟାଟା ଦେଇଦିଅ ଆଉ କ'ଣ। ନାଇଁ ନାଇଁ ମୁଁ ଠିକ ପିନ୍ଧେଇଛି, ଜମା ନାଇଁ ମୁଁ ପିନ୍ଧେଇଛି,
ତମେ ଠିକ ସେ ପକା ପକି ଗଲେ ହେଇଯିବ ଶାଢୀ ସବୁ ଆସିକି ଜଗିଛନ୍ତି ମୁଁ ଲୁକ୍ ଧରିଛି ଶାଶୁ ମାଲୁକୁ ମୁଁ ବି ଆପଣମାନଙ୍କୁ ଝଟକା ଦେଇଥାନ୍ତି ଯେ ବହୁତ ସନ୍ଦେହ ଦେଉଛନ୍ତି ଆଜି ଆପଣମାନେ ଭାବିବେ ଏସବୁ ତକ ବାସନ ଆମର କିଛି ରହିଯାଇଥିଲା ଲଞ୍ଚର କିଛି ଧୁଆଇଲା କିଛି ରହିଯାଇଥିଲା ଏସବୁ ସରିଯାଉ ତାପରେ ଆମେ ଖାସ୍ ପ୍ରିପାରେସନ୍ କରିବୁ ବୋଉଙ୍କ ପାଇଁ ପ୍ଲସ୍ ଆମେ ବି ଏନ୍ଜୟ କରିବୁ ବୋଉ ଏନ୍ଜୟ କରିବେ ଆମେ ବି ଏନ୍ଜୟ କରିବୁ ନା ତ ତାପରେ ଆମେ ଯାଇକିରି ବନେଇବା ଆମର କ୍ରିମ୍ ପାଉଡ଼ର ଫେସ୍ ୱାଶ୍ ସରିବାକୁ ବସିଲାଣି ବାସନ ମଧ୍ୟ ସାବୁନ କରିବାକୁ ବସିଲାଣି ଏମିତି ସବୁ ଆମର ଚାଲିଛି ଲଫଡ଼ା ଏଇ ଲକଡାଉନରେ ହିଁ ସବୁ ହୁଏ ଆଗରୁ ସରୁନଥିଲା କେତେ ଦିନ ପରେ କିନ୍ତୁ ମୁଁ ଦେଖିଛି ଆର ଥରକୁ ବି ସେଇଆ ଏଇ ଲକଡାଉନରେ ସବୁ ଜିନିଷ ଗୁଡ଼ା ଜଗିଛନ୍ତି ଆମର ସବୁଥିରେ ଆମର କ'ଣ ଡେଲି ଯାଉଛନ୍ତି ଖାଲି ପରିବା ଧରୁଛନ୍ତି ଆସୁଛନ୍ତି ପରିବା କ୍ଷୀର ଏମର୍ଜେନ୍ସି ଜିନିଷ ଯାହା କିନ୍ତୁ ଏସବୁ ପୁଣି କେଉଁଦିନ ଗୋଟେ ପୁଅ ପିଲାଟାକୁ କହିବୁ କ'ଣ ଆଣେ କ'ଣ ନାହିଁ ଆମେ ଦେଖିବୁ କ'ଣ ନାହିଁ ଦେଇରା ଥରେ ଯାଇଥିଲେ ଦେଇ ବସ୍ ଯାଇକି ଥରେ ଯାଇଥିଲେ ଆଉ ରାଜ ପ୍ରାୟ ପ୍ରତି ଦୁଇ ଦିନେ ଥରେ ଲେଖା ଯାଉଛନ୍ତି ମାର୍କେଟକୁ ଏମିତି ମୁଁ ଫଟାଫଟ ବାସନ ମାରିଦିଏ ତାପରେ ଆମେ ଭୋକ ଲାଗିଲାଣି ଭାରି ସନ୍ଧ୍ୟାବେଳଟା ମାନେ ଆମେ ଏଇଟା ବନେଇକି ଜଲ୍ଦି ଖାଇବୁ ବୋଲି ଲାଗିଲୁ କିନ୍ତୁ ମାନେ ଡେଡ଼ା ଟିକେ ବସିପଡ଼ୁ ଟିକେ ଗଛ ବିଗୁଲୁ ବାଲକୁନିରେ ଆମର ସନ୍ଧ୍ୟା ମାନେ ତ ଆମେ ବାଲକୁନିରେ ବସିବୁ ତ ଡେରି ହେଇଗଲା ଟିକେ ଚାଲନ୍ତୁ ଫଟାଫଟ ବାସନ ମାରି ଆମେ ଲାଗି ପଡ଼ିବୁ ଆମ ସ୍ପେଶାଲ ଆଇଟମ୍ ବନେଇବାରେ ହାଇ ଗର୍ମି ଦେଖନ୍ତୁ ମୋର ଗର୍ମି କିଚେନ୍କୁ ଆସିଲେ ମାନେ ଟପ୍ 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 ବୋହିବ ତ ଆମର ଏବେ ସ୍ପେଶାଲ ଆଇଟମ୍ ମୋମୋ ବନାଉଛୁ ବୋଉଙ୍କ ପାଇଁ ଖାସ୍ କରି ବୋଉଙ୍କୁ ତ ମୋମୋ କହିଲେ ବୋଉ ବୁଝିବେନି ଆମେ ତାଙ୍କୁ କହିଦେଇଛୁ ତୋ ପାଇଁ ହେଉଛି ମଣ୍ଡା ଛଣା ମଣ୍ଡା ସିଝା ମଣ୍ଡା ବୋଉଙ୍କ ପାଇଁ ହେଉଛି ସେ ପୁଣି ମଇଦା ଅଟାବାଲା ଆମର ମଇଦା ନଥିଲା ତ ଆମେ ଅଟାରେ ଆଜି ମୋମୋ କରୁଛୁ ଅଟାଟା ବି ହେଲ୍ଦି ହେବ ମଇଦାବାଲା ଖାଇବା ପାଇଁ ଡର ଲାଗେ ତ ବନ୍ଧାକୋବି ଏଠି କୋରି କରି ଦେଇଛି ଗାଜର ବର୍ଷା ସବୁ କରିଛି ରସୁଣ ଗ୍ରେଟେଡ଼୍ ଏସବୁକୁ ଏବେ ମୁଁ ତଡ଼କା ଦେବି ତାପରେ ଆମର ମୋମୋ ବେଲାଳି ସିଆଡ଼େ ବେଲି ପକେଇଲି ଜାଣିଥିବେ ମୋମୋ ବେଲାଳି କିଏ ଆମ ବୈଶାଖୀ ମ୍ୟାଡ଼ାମ୍ ମୋମୋ ବେଲାଳି ଦେଖେଇ ଦେଉଛି ଏଠି ବୈଶାଖୀ ଦିଦି ମୋ ପାଇଁ ଫ୍ୟାନ୍ ଲଗେଇ ଦେଇଛି ମୋତେ ଏତେ ଜୋରରେ ଝାଳ ବୋହିଲା ତ ସେ ଫ୍ୟାନ୍ ଲଗେଇ ଦେଇଛି ଫାଇନାଲି ତା ଦାଦା ମୋ ପାଇଁ ଲଗେଇ ଦିଅନ୍ତି ତ ବାସନ ମଜାଳେ ମୋ ଝାଳ ବୋହେ ଆଉ ଝିଆରୀ ଶିଖିଛି ଲଗେଇଦେଲା ଆଉ ବର୍ଷା କହିଲେ ଆମ ସାନ ବୋଉ ଆସିଛନ୍ତି ଆମେରିକାରୁ ମୋ ନାଁ ତ ଆମେରିକାରୁ ଆମେରିକା ମୁଁ ଆମେରିକାରୁ ଆସିବି କ'ଣ ସେଠି ଆମ ବୈଶାଖୀ ଦିଦି ବେଲାବେଲି କଲାଣି ମୁଁ ତା ସବୁ ପ୍ରିପାରେସନ୍ କରିଦିଏ ଏଠି ଆମର ଟମାଟୋ ଚଟଣି ମୋମୋର ଯେଉଁ ଟମାଟୋ ଚଟଣି ସ୍ପେଶାଲ୍ ସେଇଟା ଆମର ବନିବ ଏଠି ଆମେ ପାଞ୍ଚଟା ଟମାଟୋ ବଏଲ୍ କରିଦେଇଛୁ ତାକୁ ଆମେ ପେଷ୍ଟ କରିଦେବୁ ଆଉ ତାପରେ ଏଠି ମୁଁ କଡ଼େଇ ବସେଇ ଦେଇଛି ଏବେ ତଡ଼କାଟା ଦେବି ଏଥିରେ ତ ଚଟଣି ପାଇଁ ଆମେ ଟମାଟୋ ଆଉ ଶୁଖିଲା ଲଙ୍କା ନେଇଛୁ ଆକୁ ଏବେ ବଏଲ୍ କରିଦେବା ତାପରେ ଏଇଟା ଥଣ୍ଡା କରି ଗ୍ରାଇଣ୍ଡର୍ରେ ପେଷ୍ଟ ବନିଯିବ ବାସ୍ ଚଟଣି ରେଡ଼ି ତେଲ ନେଇଯାଇଛି କଡ଼େଇରେ ଖାଲି ଛୁଙ୍କଟା ଦେଇଦେଉଛି ମାନେ ଲଙ୍କା ଆଉ ରସୁଣ ଖାଲି ଏମିତି ଟିକେ ତେଲରେ ଇଏ କରିବି ମାନେ ଟିକେ ଫ୍ରାଏ କରିବି ଏଇଟାକୁ ନେଇକିରି ମୁଁ ଛାଡ଼ିଦେବି ସେ ଯେଉଁ କୋବି ଆଉ ଗାଜର ଗ୍ରେଟ୍ କରି ରଖିଛୁ ତା ଉପରେ ବାସ୍ ଛାଡ଼ିଦେବି ତ ଏଇ ଛୁଙ୍କଟାକୁ ଏଥିରେ ଆମେ ପକେଇଦେବା ଗରମ ଗରମ ତାପରେ ଏଟାକୁ ଭଲସେ ଟିକେ ଲୁଣ ବି ଦେବି ଏଇଟାକୁ ଦେଇକିରି ମିକ୍ସ କରିଦେବା ଟେଷ୍ଟ ହିସାବରେ ଲୁଣ ଦେଇଦେବା ଏଥିରେ ମୁଁ କିଛି ଗୋଲମରିଚ ପାଉଡ଼ର ବି ଦେଇଦେଇଛି ଏବେ ଆମେ ଟିକେ ସୋୟା ସସ୍ ଦେଇଦେବା ତାପରେ ଆକୁ ମୁଁ ଏଇ ଯେଉଁ ମସଲାଟାକୁ କୋବି ଗାଜର ଆକୁ ସବୁ ଭାଜିକିରି କଲେ ହେବ କିନ୍ତୁ ମୁଁ ତ ଏମିତି କରେ କଞ୍ଚାବାଲା ସେ ସେଇଥିରେ ସିଝିଯିବ ସେଥିପାଇଁ ଏମିତି କରିଦେଲି ଆଉ ଆପଣମାନେ ଯେମିତି କରୁଥିବେ କହିବେ ଆଉ
ଆମେ ଏଠି କିଛି ଛଣା ମାନେ ଫ୍ରାଏଡ଼୍ ମୋମୋ କରିବୁ, ଆଉ କିଛି ଷ୍ଟିମ୍ ବାଲା ବି କରିବୁ। ଷ୍ଟିମ୍ ବାଲା ଏଠି ମୁଁ ବସେଇ ଦେଇଛି ଏମିତି, ମୋର ସେ ଇଡ଼୍ଲି ସାଇଡ଼୍ ଅଛି, ମୁଁ କହିଲି ଆଉ କାଢ଼ିବି କାହିଁ, ଏଥିରେ ହିଁ କରିଦେଲି। ଏଠି ମୁଁ କିଛି ଛାଣି ସାରିଲିଣି, ଏଇ ଗୋଟେ ଆମେ ଟ୍ରାଏ କରିବା। ପିଲାମାନେ ଏଇ ଗୋଟେ ମୁଁ ଆଣିଛି, ଟିକେ ଟିକେ ସମସ୍ତେ ଚେନ୍ନାଇ ଚେନ୍ନାଇ ଆମେ ତିନି ଖାଇଦେବା, କାହାକୁ ଦେବାନି। ଭାଙ୍ଗ ଏକୁ ଭାଙ୍ଗିଲାନି, ଆଉ କ'ଣ ନିଅ ତମେ ଚଖ ସବୁ। କେମିତି ଲାଗୁଛି? ମୁଁ ବନେଇଛି ଦାଦାର ନାଳ ଭୁଲାଇ। ମୋମୋର ସେପ୍ ଗୁଡ଼ା ଆମର ଭଲ ହେଉନି ବିଲକୁଲ ବି। ମୁଁ ଆସିଗଲି ଛାଣିବା ପାଇଁ, କାହିଁକିନା ସମସ୍ତେ ମୋମୋ ଖାଇବା ପାଗଳ ହେଲେଣି, ସେ ଦୁଇ ଜଣ ଯେମିତି ଯାହା କରୁଛନ୍ତି। ହଁ, ଗୋଟେ ନୂଆ ନୂଆ ସେପ୍ କରୁଛି, କିନ୍ତୁ ଆମର ବୈଷୟିକର ବିଲକୁଲ ଏଇ ସେପ୍ଟା ହେଉନି। ଆଉ ମୁଁ ଯାହା ଦୁଇ ଚାରିଟା ଛାଣିଥିଲି ବେଲିଥିଲି ବାସ୍, ତ ଯାହା ହଉ, କିନ୍ତୁ ଆମର ମୋମୋ ଖାଇବାଟା ପ୍ଲାନ୍ଟା ସକ୍ସେସ୍ ହେଇଗଲା। ମୋମୋ ଖାଇବୁ କେବେଠୁ ପ୍ଲାନ୍ କରୁଥିଲୁ। ଆଉ ଅଟା ମୋମୋଟା ନା ବଢ଼ିଆ ବି ଲାଗୁଛି, ବଢ଼ିଆ ଅଟାରେ ହିଁ କରନ୍ତୁ, ମୁଁ ତ କହିବି ଅଟାରେ ହିଁ କରନ୍ତୁ, କାହିଁକିନା କାହିଁ ମଇଦା ଦରକାର ଖାଇବା। ଏକ ତ ଆମେ ଫ୍ରାଏଡ଼୍ କରି ଖାଉଛୁ, ଆଉ ଅଟାଟା ଖାଇବାଟା ଭଲ। ବହୁତ ସାରା ଛଣା ହେବ, ସିଝା ମାନେ ଷ୍ଟିମ୍ ବାଲାଟା କମ୍ ଖାଇବେ, ଗୋଟା ସରୁ। ମୋମୋ ଚଟନିଟା ରେଡ଼ି ହେଇଗଲାଣି ବାସ୍, ଆଉ ଟିକେ ଫୁଟିଗଲା ପରେ ପରେ ହେଇଯିବ। ଏଠି ଛଣା ମୋମୋ ବହୁତ ସାରା ହେଇଗଲା, ଷ୍ଟିମ୍ଟା ଏଯାକେ ବସିଛୁ, ଆଉ ପକେଇଛି, ତାପରେ ଆମେ ଏବେ ଗରମ ଗରମ ଖାଇବୁ। ଏଇଟା ଦେଖାଉଛି କେମିତି କ'ଣ ହେଇଛି, ଫ୍ରାଏଡ଼୍ଟା ଏତେଟା ଭଲ ହେଉନି, ଲାଗି ଲୁଟି ଯାଉଛି। ଦେଖନ୍ତୁ ଅଟା ବାଲାଟା ଫ୍ରାଏଡ଼୍ ବାଲାଟା କେମିତି ଦେଖାଯାଉଛି, ହଁ ଭଲ ଲାଗୁଛି, ଟିକେ ଲାଗିଯାଇଥିଲା ତ ମୁଁ ହେଲେ ହିଁ ଅପସେଟ୍ ହେଇଗଲି, ଏବେ ଭଲ ଅଛି। ହଁ ଏବେ ଭଲ ଅଛି, ବଢ଼ିଆ ଅଛି। ତ ଏଇଠି ଆମର ସବୁତକ ମୋମୋ ରେଡ଼ି ହେଇଗଲା, ଏଇ କିଛି ଷ୍ଟିମ୍ ମୋମୋଜ୍। ଅଟା ମୋମୋଟା ଷ୍ଟିମ୍ରେ ଏତେ ଖାସ୍ ଲାଗୁନି, କିନ୍ତୁ ଫ୍ରାଏଡ଼୍ ମୋମୋଟା ମସ୍ତ ଲାଗୁଛି। ଫ୍ରାଏଡ଼୍ ମୋମୋ ସେମିତିରେ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଠି ରହିଲା ଫ୍ରାଏଡ଼୍ ମୋମୋଜ୍ ଚଟନି, ଚାଲନ୍ତୁ ଏବେ ଏନ୍ଜୟ କରିବା। ଆପଣମାନେ ବି ଲକ୍ଡାଉନ୍ରେ ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଚାଲନ୍ତୁ।
ଏଠି ଆମର ସିମେଇ କିଛି ଅଛି, ଖାଇ ସାରିଲା ପରେ ଆମେ ଖାଇବୁ। କିଛିଟା ଫ୍ରାଏଡ଼୍ ନବ, ନିଅ। ତୁ ଏତେ ସବୁ ଖାଇଦେବୁ? ଖାଲି ଷ୍ଟିମ୍ ରୋଷ୍ଟଟାକୁ ନେଇ ଗଲୁ, ଦିଦି ତୋ ପାଇଁ କରିଥିଲା। ବୋଉ ବୋଉଲୋ ନେ ନେ ଚଟନି ନେ ଚଟନି ନେ ଚଟନି ଦେଖାଉନୁ। ଏତେ ଦିନ ପରେ ମୋମୋ ଖାଇଲେ ତ ଏବେ ଆଉ ତାଙ୍କ ପାଟି ଚୁପିଲା। ମୁଁ ତୁ କେତେ ସସ୍ ତଳେ ପକେଇଛୁ? ଯେତେବେଳେ ବହୁତ ଜଣ କହିଲେ ଯେ ଏଥରକ ଏତେ ଜଣ କହିଛନ୍ତି ଏଥରକ ଆର ବର୍ଷ କରୋନାରେ ଯେମିତି ସବୁ ଆଇଟମ୍ ହେଉଥିଲା ଏବେ ହେବନି, ଏବେ ହେବନି କି କାହିଁକିନା ସେତେବେଳେ କଥା ଅଲଗା ଥିଲା, ଏବେ କଥା ଅଲଗା, ବହୁତ ଅଲଗା। ଏବେର ସମୟ ଠିକ୍ ନାହିଁ, ବହୁତ ଖରାପ। ଖାଲି ଘରେ ରହିଛୁ, ବୋରିଂ ଲାଗୁଛି ବୋଲି କରିକିରି ଖାଇବା କଥା, ନହେଲେ ସେତେ ବି ଇଚ୍ଛା ହେଉନି କରିବା ପାଇଁ। ବୋଉ ଏଇଟା କ'ଣ? ମଣ୍ଡା ପିଠା। ଆମ ଦେଶୀ ମଣ୍ଡା ପିଠା କୁହ, ଆମ ଦେଶୀ ମଣ୍ଡା ପିଠା। ମୋମୋ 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 ଖାଉଛି, ଏ ମୋମୋ ପିସିକି ଖାଇଦେଲେ, ମୋମୋ ପିସ୍କୁ ଆଜି ଚୋବେଇ ଚୋବେଇ ଖାଇଦେଲେ। ସମସ୍ତେ ବାଏ ବାଏ କରିଦିଅ, ରହିଲୁ ଆମେ ଏଇଠି, ପୁଣି ମିଶିବା। ମୋମୋ ଖାଇ କିଏ ବେଶୀ ଏନ୍ଜୟ କରୁଛ? ହାତ ଯାକ ତାମାନେ ମା ଏନ୍ଜୟ କରିନି, ମା ହାତ ଯାକ